ନମସ୍କାର ଦର୍ଶକ ବନ୍ଧୁ, ଲାଟେଷ୍ଟ ଜବ୍ସ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିରେ ନିଯୁକ୍ତି ସୂଚନା ବିଷୟରେ ଆଲୋଚନା ନକରି ଭିଡ଼ିଓଟିରେ ଆଲୋଚନା କରିବା ସରକାରଙ୍କର PM ବିଶ୍ୱକର୍ମା ଯୋଜନା ବିଷୟରେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାଟି ଆମର ଟେଲର ବ୍ୟବସାୟୀ, ମୂର୍ତ୍ତିକାରିଗର, କମାର, କୁମ୍ଭାର, ବଣିଆ, ବଢ଼େଇ ଆଦି କୁଶଳ କାରିଗରୀ, ଏହିପରି 18 କାରିଗରୀ ବିଦ୍ୟା ଜାଣିଥିବା ବିଶ୍ୱକର୍ମା ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଦର୍ଶକବନ୍ଧୁ, ଯଦି ଆପଣମାନେ ନିଜକୁ ବିଶ୍ୱକର୍ମା ଯୋଜନାରେ ସାମିଲ କରିବାକୁ ଚାହୁଁଛନ୍ତି, ପ୍ରଥମେ ସରକାରଙ୍କ ତରଫରୁ ଟ୍ରେନିଂ ଦିଆଯିବ। ତାପରେ ଟ୍ରେନିଂ ସମୟରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଆପଣମାନେ ଟ୍ରେନିଂ ସରିଲେ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ପାଇପାରିବେ, ଆଇ କାର୍ଡ଼ ପାଇପାରିବେ। ଟ୍ରେନିଂ ପରେ ଆପଣମାନଙ୍କୁ 15,000 ଟୁଲ୍ କିଟ୍ସ ଯୋଗାଇ ଦିଆଯିବ। 1,00,000 ଲୋନ୍ ପ୍ରଥମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଦିଆଯିବ। ସେକେଣ୍ଡ ଟାଇମ୍ ଲୋନ୍ ଆପଣମାନେ 2,00,000 ଲୋନ୍ କରିପାରିବେ 5% ସୁଧ ହାରରେ। ଏହିପରି ବହୁତ ଗୁଡ଼ିଏ ସୁବିଧା ରହିଛି, ଆସନ୍ତୁ ଏ ବିଷୟରେ ଆଜି ଆମେ ଜାଣିନେବା। ଦର୍ଶକ ବନ୍ଧୁ, 17 ସେପ୍ଟେମ୍ବର 2023 ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 73ତମ ଜନ୍ମବାର୍ଷିକୀ ଉତ୍ସବରେ ଏବଂ ବିଶ୍ୱକର୍ମା ପୂଜାର ଶୁଭ ଅବସରରେ ଏହି ଯୋଜନାର ସର୍ବଭାରତୀୟ ସ୍ତରରେ ଶୁଭାରମ୍ଭ କରିଥିଲେ। ଯଦି ଆପଣମାନେ ଏହାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ ଅନଲାଇନ୍ରେ କିପରି ଏହାକୁ ଆପ୍ଲାଏ କରାଯାଉଛି ଏବଂ ଏହା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏହାର ଫିଚର୍ କ'ଣ, ଏହାଦ୍ୱାରା ବେନିଫିଟ୍ କ'ଣ ହୋଇପାରିବ, ଏହାର ଅବଜେକ୍ଟିଭ୍ କ'ଣ ରହିଛି, ଲକ୍ଷ୍ୟ କ'ଣ, ଆପଣମାନେ କିପରି ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ, ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ, ଏସବୁ ଜାଣିବାକୁ ହେଲେ ଭିଡ଼ିଓଟି ସହ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଦର୍ଶକ ବନ୍ଧୁ, ଏଥିପାଇଁ 15,000 କୋଟି ବ୍ୟୟଟକଳ କରାଯାଇଛି। ଯେଉଁ ବ୍ୟକ୍ତିମାନେ ପାରମ୍ପରିକ ବୃତ୍ତିଧାରୀ ଯଥା ଧୋବା, ଭଣ୍ଡାରୀ, ସୁନାରୀ, କମାର, ଟେଲର, ଏହିପରି ବହୁତ ଗୁଡ଼ିଏ ବୃତ୍ତିଧାରୀ ବ୍ୟକ୍ତି, 18 ବୃତ୍ତିଧାରୀ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି, ସେମାନେ ଏହାର ଲାଭ ଉଠାଇ ପାରିବେ। ଆପଣମାନେ ଯଦି ରାଜମିସ୍ତ୍ରୀ ହୋଇଥାନ୍ତି, ବଣିଆ ହୋଇଥାନ୍ତି, କମାର ହୋଇଥାନ୍ତି, କୁମ୍ଭାର ହୋଇଥାନ୍ତି, ଗୋଲ୍ଡସ୍ମିଥ୍ ହୋଇଥାନ୍ତି, ସୁନାରୀ ହୋଇଥାନ୍ତି, ଦର୍ଶକ ବନ୍ଧୁ ଆପଣମାନଙ୍କର କୌଳିକ ବୃତ୍ତି ଯାହା ଅଛି ତାହାକୁ ଟିକିଏ ନୂଆ ପାରମ୍ପରିକ ଢଙ୍ଗରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆପଣମାନଙ୍କର ସବୁ ସୁବିଧାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯିବ। ଦର୍ଶକ ବନ୍ଧୁ, ଆମ ଦେଶରେ ଥିବା ପ୍ରତ୍ୟେକ ବିଶ୍ୱକର୍ମା ଭାଇ ଭଉଣୀମାନଙ୍କର ଆର୍ଥିକ ଇମ୍ପ୍ରୁଭମେଣ୍ଟ ପାଇଁ ସରକାରଙ୍କର ଏହି ପ୍ରୟାସ ରହିଛି। ଦର୍ଶକ ବନ୍ଧୁ, ବିଶ୍ୱକର୍ମା ଯୋଜନାର ଭରପୁର ବେନିଫିଟ୍ ପାଇବା ପାଇଁ ଆପଣମାନେ ନିହାତି ଏଥିରେ ଆପ୍ଲାଏ କରନ୍ତୁ। ଏହି ଯୋଜନାର ଲକ୍ଷ୍ୟ କ'ଣ ଦେଖନ୍ତୁ। ପ୍ରଥମେ ଏହି ଯୋଜନାର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ଟ୍ରେନିଂ ଦେଇ ଆପଣମାନଙ୍କର ପାରମ୍ପରିକ ବୃତ୍ତିକୁ ମଡର୍ଣ୍ଣାଇଜ୍ କରିବା, ମାନେ ଆଧୁନିକକରଣ କରିବା, ଯାହାଫଳରେ ଆପଣମାନେ କମ୍ ସମୟରେ ଅଧିକ କାର୍ଯ୍ୟ ଦକ୍ଷତା ହାସଲ କରିପାରିବେ। ଏହାଦ୍ୱାରା ଆପଣମାନଙ୍କ ପାଇଁ ଅନଲାଇନ୍ କମର୍ସ ବା ବାଣିଜ୍ୟର ବ୍ୟବସ୍ଥାର ସୁବିଧା ହୋଇପାରିବ। ଆପଣମାନଙ୍କର ଆଟ୍ମୋସ୍ଫିୟରରେ ଆପଣମାନେ ମାର୍କେଟ୍ ତିଆରି କରିପାରିବେ, ଯାହାଫଳରେ ଆପଣଙ୍କର ଜିନିଷର ଠିକ୍ରେ କିଣାବିକା ହୋଇପାରିବ। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ନୂଆ ନୂଆ ଉପକରଣ, ଆପଣଙ୍କର କାର୍ଯ୍ୟଭିତ୍ତିକ ନୂଆ ନୂଆ ଉପକରଣ ଯୋଗାଇ ଦିଆଯିବ ଏବଂ ନୂଆ ଉପକରଣକୁ ନେଇ ଆପଣମାନେ ନିଜର କାର୍ଯ୍ୟଦକ୍ଷତା ବଢ଼ାଇ ପାରିବେ। ଏହାର ଅନ୍ୟ ଏକ ଲକ୍ଷ୍ୟ ହେଉଛି ଯେ ନାରୀ ସଶକ୍ତିକରଣ, ଏହାଦ୍ୱାରା ନାରୀମାନଙ୍କର ଇନକମ୍କୁ ଆଗକୁ ନେବା ମଧ୍ୟ ସରକାରଙ୍କର ଲକ୍ଷ୍ୟ ଅଟେ। କେଉଁ କେଉଁ ବୃତ୍ତିଧାରୀ ଏଥିରେ ଅନ୍ତର୍ଗତ ହୋଇପାରିବେ ଦେଖନ୍ତୁ। ଆମ ଭାରତର ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରୁ ଆସିଥିବା ବଢ଼େଇ, ଡଙ୍ଗା ତିଆରି କରୁଥିବା ଲୋକ, ମୂର୍ତ୍ତି କାରିଗର, କମାର, କୁମ୍ଭାର, ବାରିକ, ଜୋତା ତିଆରି ଯିଏ କରନ୍ତି, ଜୋତା କାରିଗର, ଟେଲର, ହସ୍ତତନ୍ତ ଯିଏ ଜାଣନ୍ତି, ଏ ସମସ୍ତ କାର୍ଯ୍ୟକୁ ଏହି ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି ଯୋଜନା ଦ୍ୱାରା ଆମ ଦେଶର ବିଶ୍ୱକର୍ମା ଭାଇ ଭଉଣୀମାନେ ପ୍ରଥମେ 1,05% ସୁଧହାରରେ ଋଣ ପାଇପାରିବେ, ପରେ 2,00,000 ଋଣ ପାଇପାରିବେ। ଦର୍ଶକ ବନ୍ଧୁ, 2023-2028 ପର୍ଯ୍ୟନ୍ତ ଏହି 5 ମଧ୍ୟରେ 13,000 କୋଟିରୁ 15,000 କୋଟି ଖର୍ଚ୍ଚର ଅଟକଳ କରାଯାଇଛି ଏହି ସ୍କିମ୍ ପାଇଁ। ଏହି ସ୍କିମ୍ରେ ଟ୍ରେନିଂ ସମୟରେ 500 ପ୍ରତିଦିନ ଆପଣମାନେ ଷ୍ଟାଇପେଣ୍ଡ ପାଇପାରିବେ ଏବଂ 15,000 ବୃତ୍ତି ସମ୍ବନ୍ଧୀୟ ଜିନିଷ କିଣିବାର ସୁଯୋଗ ପାଇପାରିବେ। ସପୋଜ୍ ଆପଣ ବଢ଼େଇ ଯଦି ହୋଇଥାନ୍ତି, ତାହେଲେ ହାମର୍,
ସବୁଠୁ ଆନନ୍ଦର କଥା ଏହା ଯେ ପିଏମ୍ ବିଶ୍ୱକର୍ମା ଯୋଜନାରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଏବଂ ଆଇଡେଣ୍ଟି କାର୍ଡ଼ ମଧ୍ୟ ଯୋଗାଇ ଦିଆଯିବ, ଯାହାଫଳରେ ଆପଣମାନଙ୍କ ଭବିଷ୍ୟତରେ ଏହା କୌଣସି ଗୋଟିଏ କର୍ମନିଯୁକ୍ତିର ସୁଯୋଗ ପାଇପାରିବେ। କରତ, ସ୍କ୍ରୁ, ଆପଣଙ୍କୁ ଯାହା ଯାହା ଦରକାର ପଡ଼ୁଛି କାର୍ଯ୍ୟ କଲା ସମୟରେ ସେହିସବୁ ଉପକରଣକୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ଦର୍ଶକ ବନ୍ଧୁ, ଆପଣ ମାନେ ଜାଣି ଖୁସି ହେବେ ଯେ ଆପଣଙ୍କର ଟ୍ରେନିଂ ସରିଲା ପରେ, ଧରନ୍ତୁ ଆପଣ ଜଣେ ଟେଲର, ଆପଣଙ୍କର ଟେଲରିଂ ଟ୍ରେନିଂ ସରିଲା ପରେ ଆପଣ ଯଦି ଚାହିଁବେ ଆପଣଙ୍କ ପରି ନୂଆ ନୂଆ କର୍ମଦକ୍ଷତା ବ୍ୟକ୍ତି ସୃଷ୍ଟି କରିବେ ଏବଂ ସେଥିପାଇଁ ଆପଣ ଟ୍ରେନିଂ ଦେବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଫାର୍ଷ୍ଟରେ କ'ଣ ଦରକାର ହେବ? ମେସିନ୍ ଗୁଡ଼ିଏ ଦରକାର ହେବ। ଏତେ ସାରା ମେସିନ୍ କିଣିବାର କିମ୍ବା ଆପଣଙ୍କର କାର୍ଯ୍ୟକୁ ନେଇ ଯେଉଁ ଉପକରଣ କିଣିବାର ଆପଣଙ୍କ ପାଖରେ ସମ୍ବଳ ମନକର ନଥିବ। ସେଥିପାଇଁ ସରକାରଠୁ ପ୍ରଥମେ ଆପଣମାନେ 1,00,000 ଟଙ୍କାର ଲୋନ୍ କରିପାରିବେ ଏବଂ ତାହା ପୁଣି 5% ସୁଧ ହାରରେ, ଏବଂ ପରେ ପରେ ମଧ୍ୟ ଏଥିପାଇଁ 2,00,000 ଟଙ୍କାର ଲୋନ୍ ମଧ୍ୟ କରିପାରିବେ, ଯାହାଫଳରେ କି ଏହି ଯୋଜନା ଆପଣମାନଙ୍କର ରୋଜଗାର ବଢ଼ାଇବା ପାଇଁ ସକ୍ଷମ ହେବ। ଏହା ସହିତ ଦେଶର ଆର୍ଥିକ ମେରୁଦଣ୍ଡ ମଧ୍ୟ ସିଦ୍ଧ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିବେ ଯେ ଷ୍ଟାଇପେଣ୍ଡର ସପୋର୍ଟ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣମାନେ ଯଦି ଚାହାନ୍ତି ଏଥିରେ ଯୋଗ ଦେବା ପାଇଁ ବା ଆପଣମାନେ ବିଶ୍ୱକର୍ମା ଯୋଜନାରେ ଭାଗ ନେବା ପାଇଁ ଯଦି ଚାହାନ୍ତି, ଏବଂ ଆପଣଙ୍କର ଟ୍ରେନିଂ ସମୟରେ ଦୈନିକ ଆପଣମାନଙ୍କୁ 500 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଏହି ଯୋଜନାରେ ଅନ୍ୟ ଏକ ସୁବିଧା ମଧ୍ୟ ରହିଛି। ଆପଣଙ୍କର ଟ୍ରେନିଂ ସରିସାରିଲା ପରେ ଆପଣମାନଙ୍କୁ 15,000 ଟଙ୍କାର ଉପକରଣର ସହାୟତା ମିଳିବ। ମାନେ ଧରନ୍ତୁ ଆପଣ ଜଣେ ଟେଲର, ଆପଣମାନଙ୍କ ଟେଲରିଂ ପାଇଁ ଯାହା ମେସିନ୍, କଇଁଚି, ଯାହା ସବୁ ଉପକରଣ ଦରକାର ହୁଏ 15,000 ଟଙ୍କାର ଉପକରଣ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଏହା ପୁଣି ଫ୍ରିରେ। ପ୍ରଥମରେ ଆପଣ ଜଣେ ବୃତ୍ତିଧାରୀ, ପାରମ୍ପରିକ ବୃତ୍ତିଧାରୀ ହୋଇଥିବା ଆବଶ୍ୟକ। ମାନେ ଯେଉଁ 18ଟି ବୃତ୍ତି ବିଷୟରେ ଆମେ ଉପରେ କଥା ହେଲେ, ସେଇଥିରୁ ଆପଣମାନଙ୍କର କିଛି ଦକ୍ଷତା ଥିବ ଆବଶ୍ୟକ, ଯେପରି ଆପଣମାନେ କମାର, କୁମ୍ଭାର, ବଢ଼େଇ, ଟେଲରିଂ, ଏସବୁର କିଛିର ଦକ୍ଷତା ଥିଲେ ଆପଣମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସେକେଣ୍ଡରେ ଆସୁଛି ଆପଣମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା, ମାନେ ଗୋଟିଏ ପରିବାରର ଜଣେ ବ୍ୟକ୍ତି ହିଁ ଏହି ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରିବେ। ଯଦି ଆପଣମାନେ ଏହାକୁ ଅନଲାଇନ୍ରେ ଆବେଦନ କରୁଛନ୍ତି ବା ନିଜ ନିଜ ଅଞ୍ଚଳରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ମଧ୍ୟ ଆବେଦନ କରିହେବ, ଏଇଟା ବେଷ୍ଟ ରହିବ। ଅନଲାଇନ୍ ଅପେକ୍ଷା ଗ୍ରାହକ ସେବା କେନ୍ଦ୍ରକୁ ଆପଣମାନେ ଯାଇ କଣ୍ଟାକ୍ଟ କରନ୍ତୁ ଏବଂ ସେଇଠୁ ଆବେଦନ କରନ୍ତୁ। ଯଦି ଆବେଦନ କରୁଛନ୍ତି ତାହେଲେ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ର ରେଡ଼ି କରିବାକୁ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟରେ ଆପଣଙ୍କର ଆଧାର କାର୍ଡ଼ର ଆବଶ୍ୟକତା ରହୁଛି, ସେକେଣ୍ଡରେ ପାନ୍ କାର୍ଡ଼ର ଆବଶ୍ୟକତା ରହୁଛି, ଥାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ପାସ୍ବୁକ୍ର ଆବଶ୍ୟକତା, ଫୋର୍ଥରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାନେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି ତାର ଆବଶ୍ୟକତା ରହୁଛି, ଫିଫ୍ଥରେ ରହୁଛି ଆପଣମାନଙ୍କର ମୋବାଇଲ ନମ୍ବର, ସିକ୍ସଥରେ ରହୁଛି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ଏତିକି ଡକ୍ୟୁମେଣ୍ଟ ରେଡ଼ି କରନ୍ତୁ ଏବଂ ଗ୍ରାହକ ସେବା କେନ୍ଦ୍ରରୁ ଆବେଦନ କରନ୍ତୁ, ନଚେତ ଅନଲାଇନ୍ରୁ ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ ବିଶ୍ୱକର୍ମା .gov.in ଏହାକୁ ଗୁଗୁଲରେ ସର୍ଚ୍ଚ କରନ୍ତୁ ଏବଂ ଏହାର ଆଲ୍ ନୋଟିଫିକେସନ୍ ପାଆନ୍ତୁ। ଦର୍ଶକ ବନ୍ଧୁ, ଭାବୁଛି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଲାଗିବ। ଯଦି କିଛି ବି ଉପକାର କରିପାରୁଛି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଯଥେଷ୍ଟ ପରିମାଣରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ପ୍ରକାଶ ପାଉଥିବା ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଆପଣମାନେ ଜାଣିପାରିବେ ଏବଂ ସରକାରୀ ନିଯୁକ୍ତି ସୂଚନା ବିଷୟରେ ବା ସରକାରଙ୍କର ଯୋଜନା, ନୂଆ ନୂଆ ଯୋଜନା ବିଷୟରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ଲାଟେଷ୍ଟ ଅଫ୍ ଓଡ଼ିଶାର ନୂଆ ଏକ ସରକାରୀ ଯୋଜନାରେ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।